ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ପ୍ରକୃତି ମିଶ୍ରଙ୍କ ଘରକୁ ଆସିଲା ଗୋଟେ ବହୁତ ବଡ଼ ଖୁସିର ଖବର। ତ ଫ୍ରେଣ୍ଡସ୍, ଓଲିଉଡ଼ କୁଇନ୍ ପ୍ରକୃତି ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରିଛନ୍ତି। ମାତ୍ର 4 ବର୍ଷ ବୟସରୁ ହିଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ତ ଏବେ ସେ ଗୋଟେ ରିଆଲିଟି ଶୋ ଜିତିବା ପରେ ବଲିଉଡ଼ରେ କାମ କରୁଥିବାର ନଜର ଆସିଛନ୍ତି। ତାହେଲେ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ଓଡ଼ିଶାର ଜଣେ ସୁନାମଧନ୍ୟ ସଙ୍ଗୀତକାର ଅଟନ୍ତି। ତ ଏହାରି ମଧ୍ୟରେ ପ୍ରକୃତି ମିଶ୍ରଙ୍କ ଘରକୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ତ ଗତ ବର୍ଷ ପ୍ରକୃତି ମିଶ୍ରଙ୍କ ଭାଇ ବାହାଘର ହୋଇଥିଲା। ତ ବାହାଘର ପରେ ବର୍ତ୍ତମାନ ତାଙ୍କ ଭାଇଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଆଉ ଏହି କୁନି ପୁଅ ଜଣଙ୍କ ଫଟୋ, ଭିଡ଼ିଓ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ପ୍ରକୃତି ମିଶ୍ର। ଆଉ ଏହା ସହିତ ନିଜ ଫ୍ୟାନ୍ମାନଙ୍କ ସହିତ ନିଜର ଖୁସିକୁ ସେୟାର କରିଛନ୍ତି ପ୍ରକୃତି। ତାହେଲେ ବର୍ତ୍ତମାନ ପିଇସି ହୋଇସାରିଛନ୍ତି ପ୍ରକୃତି ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରକୃତି ମିଶ୍ରଙ୍କୁ ବଲିଉଡ଼ରେ ବର୍ତ୍ତମାନ କାମ କରୁଥିବାର ଦେଖିବା ପାଇଁ ପାଉଥିବେ। ପ୍ରକୃତି ମିଶ୍ର ଏବେ ଓଡ଼ିଶା ଛାଡ଼ି ମୁମ୍ବାଇରେ ରହୁଛନ୍ତି। ମୁମ୍ବାଇରେ ସେ ଓଡ଼ିଆ ସିରିଏଲ୍ ଓ ସିନେମାରେ ଅଭିନୟ କରୁଥିବାର ନଜର ଆସିଛନ୍ତି। କିନ୍ତୁ ଗତ ଦିନମାନଙ୍କରେ ବାବୁସାନଙ୍କ ସହିତ ତାଙ୍କର ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହୋଇଥିଲା, ଯେଉଁଥିରେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ପ୍ରକୃତି ମିଶ୍ରଙ୍କୁ ରାସ୍ତା ମଝିରେ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଥିଲେ। ଆଉ ଏହା ପରଠାରୁ ବାବୁସାନ ସୁଧୁରି ଯାଇଥିଲା ବେଳେ ପ୍ରକୃତି ମିଶ୍ର ମୁମ୍ବାଇକୁ ଚାଲି ଯାଇଛନ୍ତି ଆଉ ମୁମ୍ବାଇରେ ନିଜର ଜୀବନକୁ ବା ଲାଇଫକୁ ଏନ୍ଜୟ କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରକୃତି ମିଶ୍ର କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।